ନମସ୍କାର ବନ୍ଧୁଗଣ, ଆଜିର ଅନୁଚିନ୍ତା ଏ ବୃକ୍ଷକୁ ନେଇ। ଆପଣ ଦେଖନ୍ତୁ ବୃକ୍ଷ କ'ଣ ଏ ବୃକ୍ଷ ଶିଖଉଛି। ଧତ୍ତେ ଭରମ କୁସୁମ ପତ୍ର ଫଳାବଳୀନାମ ଘର୍ମ ବ୍ୟଥାଂ ହରତି ଶୀତ ଭବାଂ ରୁଜଂଚ ଯୋ ଦେହମର୍ପୟତି ଚାନ୍ୟ ସୁଖସ୍ୟ ହେତୁ ତସ୍ମୈ ବଦାନ୍ୟ ଗୁରବେ ତରବେ ନମୋସ୍ତୁ। ଶାସ୍ତ୍ରକାର କହୁଛନ୍ତି ଏ ତରୁ ବା ବୃକ୍ଷ ହେଉଛି ବଦାନ୍ୟମାନଙ୍କର ଗୁରୁ। ବଦାନ୍ୟ ବୋଲେ ଯିଏ ସବୁଠୁ ବେଶୀ ଦାନ କରନ୍ତି, ସେ ଦାନୀମାନଙ୍କ ଭିତରେ ଇଏ ହେଉଛି ଗୁରୁ, ଅର୍ଥାତ୍ ଶ୍ରେଷ୍ଠ ଦାନୀ। ଆଉ କ'ଣ କରନ୍ତି ବୃକ୍ଷ ନା, ଇଏ ପତ୍ର ଫୁଲ ଫଳର ଭାରକୁ ମୁଣ୍ଡେଇକି ଠିଆ ହେଇଛି, ଶୀତ ବର୍ଷା ଖରାର ପ୍ରକୋପକୁ ସହୁଛି ଏବଂ ଆମକୁ ଛାୟା ଦଉଛି, ଫୁଲ ଦଉଛି, ଫଳ ଦଉଛି, ଆଶ୍ରୟ ଦଉଛି। ଏବଂ ଜୀବନ ଥିଲା ଯାକ କେବଳ ଦଉନି, ଜୀବନ ଗଲା ପରେ ବୃକ୍ଷଟା ମରିଗଲା ପରେ ତାର ସମ୍ପୂର୍ଣ୍ଣ ଶରୀରଟାକୁ ବି ସେ ଆମକୁ ଦଉଛି। ସେଇ କାଠରେ ଆମେ ଆସବାବପତ୍ର ତିଆରି କରୁଛୁ। ବଞ୍ଚିଥିଲା ବେଳେ ବି ଦାନ, ମଲା ପରେ ବି ଦାନ। ତେଣୁ ଦି ପ୍ରକାର ଦାନ ଯାହା ପାଖରେ ଅଛି ସେଇ ତ ହେଉଛି ବଦାନ୍ୟମାନଙ୍କର ଗୁରୁ। ଏତେ ବଡ଼ ଦାନଶୀଳତା ଆଉ କାହା ପାଖରେ ଅଛି? ଯୋଉଥିପାଇଁ ଆମର ରାଷ୍ଟ୍ର ଦେବତା ମହାପ୍ରଭୁ ଜଗନ୍ନାଥ ସେ କୋଉ ଶରୀର ଧରିଛନ୍ତି? ବୃକ୍ଷର ଶରୀର ଧରିଛନ୍ତି, ଦାରୁର ଶରୀର। ତେଣୁ ଇଏ ପରମ ଦାନଶୀଳ ବୃକ୍ଷ ହିଁ ଆମର ଗୁରୁ ହବା ସମୀଚୀନ। ଆସନ୍ତୁ ଏ ବୃକ୍ଷ ଠାରୁ ଦାନଶୀଳତାକୁ ଶିଖିବା ଏବଂ ଆମ ଜୀବନରେ ତାକୁ ଚରିତାର୍ଥ କରିବା। ଜୟ ଜଗନ୍ନାଥ।